ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ସୌମ୍ୟଙ୍କ ବିବାହ ଏଗ୍ରିମେଣ୍ଟ ଯାହା ହୋଇଥିଲା ବର୍ଷେ ପାଇଁ, କିନ୍ତୁ ବାହାଘର ହୋଇଥିଲା ଅଗ୍ନିକୁ ସାକ୍ଷୀ ରଖି, କିନ୍ତୁ ସମ୍ପର୍କ ନଥିଲା ଦୁଇଙ୍କ ଭିତରେ କିଛି ବି। ଯାହା ବର୍ତ୍ତମାନ ଖୁଲାସା କରିଛନ୍ତି ସୌମ୍ୟଙ୍କ ମା, ବଡ଼ ବୟାନ ଦେଇଛନ୍ତି ମିଡ଼ିଆ ଆଗରେ। ସେ କହିଛନ୍ତି ସୌମ୍ୟ ବହୁତ ନରମ ପିଲା, ଯାହାର ଫାଇଦା ଉଠିଛି ମୋ ବୋହୂ। ଭଲ ପାଉଥିଲା ଡିଏଫ୍କୁ, କିନ୍ତୁ ବାହା ହେଲା ମୋ ପୁଅକୁ। ନିଶ୍ଚିତ ଭାବରେ ଆମେ କହିପାରିବା ଖାଲି ନାଁକୁ ମାତ୍ର ବାହା ହୋଇଥିଲା। ବାହା ଯେତେବେଳେ ପୁଅକୁ ମାରିବା ପୂର୍ବରୁ ହିଁ ସବୁକିଛି ଜିନିଷ ହାତେଇ ନେଇଥିଲା ଆଉ ଏଗ୍ରିମେଣ୍ଟ କରାଇଥିଲା। ଏଗ୍ରିମେଣ୍ଟରେ ବି ଲେଖା ଥିଲା କି ସବୁ ଜିନିଷ ହିଁ ସେହି ପାଇବ, ଆଉ ମୃତ୍ୟୁ ପରେ ତା ନାଁରେ ସବୁ ଯାହା ସୌମ୍ୟଙ୍କର ସବୁ ତାର ହେବ। ଯଦି ତା ମନରେ କିଛି ନଥିଲା ତାହେଲେ କାହିଁକି ଏଗ୍ରିମେଣ୍ଟ କରୁଥିଲା? ସିଏ ଜାଣିଶୁଣି ହିଁ ମୋ ପୁଅକୁ ମାରିଦେଇଛି। ମୋ ପୁଅକୁ ମାତ୍ର ହିଁ ସେ ଭଲ ପାଉଥିଲା, ଭଲ ପାଇନଥିଲା କେବେ ବି। ସେ ଡିଏଫ୍କୁ ଭଲ ପାଉଥିଲା, କେବଳ ନାଁକୁ ବାହା ହୋଇଥିଲା ମୋ ପୁଅକୁ। ବର୍ଷେ ପର୍ଯ୍ୟନ୍ତ ଏଗ୍ରିମେଣ୍ଟ ହୋଇଥିଲା। ଏଗ୍ରିମେଣ୍ଟରେ ଲେଖା ଥିଲା କି ବର୍ଷେ ପର୍ଯ୍ୟନ୍ତ କୌଣସି ସମ୍ପର୍କ ଦୁଇଙ୍କ ଭିତରେ ରହିବନି, କିନ୍ତୁ ବର୍ଷେ ତ ହୋଇନି, ଛଅ ମାସ ପୂର୍ବରୁ ହିଁ ଏମିତି ଘଟଣା ଘଟିଗଲା ଯେଉଁଠି ମୋ ପୁଅକୁ ହିଁ ସେମାନେ ମାରିଦେଲେ। ସିଏ ତାଙ୍କ ମାଆଙ୍କ କହିବା କଥା ସିଏ ନ୍ୟାୟ ହିଁ ଚାହୁଁଛନ୍ତି, କାରଣ ବର୍ତ୍ତମାନ ସୌମ୍ୟଙ୍କ ମୃତ୍ୟୁର ରହସ୍ୟ ଗୋଟେ ପରେ ପର୍ଦ୍ଦା ଚାଲିଛି। କାରଣ ଚାଞ୍ଚଲ୍ୟକର ରହସ୍ୟ ଦେଇଛନ୍ତି ତାଙ୍କ ମାଆ। ଆମେ ସୌମ୍ୟଙ୍କ ମାଆ କଥା କହିପାରିବା, ଯାହା ବର୍ତ୍ତମାନ ମିଡ଼ିଆ ସାମ୍ନାରେ ସେ ଚାଞ୍ଚଲ୍ୟକର ବୟାନ ଦେଇଛନ୍ତି ବର୍ଷେ ପାଇଁ ଏଗ୍ରିମେଣ୍ଟ ହୋଇଥିଲା, ବର୍ଷେ ପାଇଁ କୌଣସି ସମ୍ପର୍କ ରହିବ ନାହିଁ ବୋଲି ଏଗ୍ରିମେଣ୍ଟ ହୋଇଥିଲା ଦୁଇଙ୍କ ଭିତରେ। ଆହୁରି ମଧ୍ୟ ସେ କହିଛନ୍ତି ତାଙ୍କ ଭିତରେ ପ୍ରାୟ ଟାଇମ୍ ଝଗଡ଼ା ହୋଇଥାଏ। ଦିନେ ସିଏ ତାଙ୍କ ପୁଅକୁ କଥା କହିବାକୁ ବି ଦିଅନ୍ତିନି, ବହୁ କଥା କହିବାକୁ ପୁଅକୁ ଦିଅନ୍ତି ନାହିଁ, ବହୁତ କମ୍ ଟାଇମ୍ କଥା ହୁଅନ୍ତି ତାଙ୍କ ମାଆ ସହିତ ତାଙ୍କ ପୁଅ। ଏମିତି ବହୁତ କିଛି ତଥ୍ୟ ଉଗାଳିଛନ୍ତି ସୌମ୍ୟଙ୍କ ମାଆ। କିନ୍ତୁ କଥା ବର୍ତ୍ତମାନ ବହୁତ ଆଗକୁ ଗଲାଣି, ବହୁତ ପ୍ରେସର ପଡ଼ୁଛି। ଆମେ କହିପାରିବା ଯେଉଁମାନେ କ୍ରାଇମବ୍ରାଞ୍ଚ ରହିଛନ୍ତି ତାଙ୍କ ଉପରେ ବହୁତ ପ୍ରେସର ପଡ଼ୁଛି, ବହୁତ ଶୀଘ୍ର ସତ ସାମ୍ନାକୁ ଆସିବ। ଆପଣଙ୍କ ମତରେ କ'ଣ ରହିଛି ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ କରନ୍ତୁ। କାହାର ଏଠି ଭୁଲ ରହିଛି, କାହାର ଭୁଲ ସଫା ସଫା ଦେଖାଯାଉଛି ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ କରନ୍ତୁ। ତା ସହିତ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।